ভিডিওটা দিকে লম্বা হলে বি বহুত এনজয় করবে লাস্ট তক রহুন। ଆମେ ଘରୁ ବାହାରି ଗଲୁନ ଏବେ, ମୋର ଝିଅ ଡ୍ରାଇଭିଂ କରୁଛେ। ଆଉ ବର୍ଷା ଦିନ ହେଇଛେ, ବର୍ଷା ବି ବହୁତ ହଉଥିଲା ସେଦିନ। ଆଉ ଦେଖୁନ୍ ସବୁଆଡ଼େ ଶାଗୁଆ ଶାଗୁଆ ହରା ଭରା ହେଇଛେ, ରାସ୍ତା ବି ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ଆମେ ଏବେ ପହଞ୍ଚି ଆଇଲୁନ ଗୁଡ଼ିଘାଟ, ଇନୁ ଆଉ 30 କିଲୋମିଟର ଅଛେ ଟିଟଲାଗଡ଼। ତ ଗୁଡ଼ିଘାଟରେ ଆଜି ବଜାର ବସିଛେ ଦେଖୁନ୍, ମୁଇଁ ଟିକେ ଟିକେ ଦେଖେଇ ଦଉଛେ। ହାଏ କରିଦିଅ, ହାଏ କରିଦିଅ, କ୍ୟାଁ ଗାଁ ଏଇଟା? ଏଇଟା ଗୁଡ଼ିଘାଟ କ୍ୟାଁ, ଏଇଟା ବଜାର ହେଇଥିଲ। ନାକଟା ଦେଖ ସୁନ୍ଦର ଦିଶ, ଆଗର ପିନ୍ଧା ଫୁଲା କେତେ ଲେଖା ଗୋ। ମୁଁ ଆପଣମାନଙ୍କୁ ଗୋଟେ ବଡ଼ ମାଆକେ ଦେଖାଲି, ସେ ଆସିଥିଲେ ବଜାର, ଦେଖିଲେ ନା ଆଗ କାଳର ସବୁ ସୁନା ରୂପା ସେ ପିନ୍ଧିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ ସତେ। ଆମେ ଏବେ ଟିଟଲାଗଡ଼ ପହଞ୍ଚି ଆଇଲୁନ, ଆଉ କିଛି ସମୟ ପରେ ଆମେ ପହଞ୍ଚି ଯିମୁ ସେ ଶିବ ମନ୍ଦିରକେ। ତ ଆସୁନ୍ ଦେଖମା। ଏଇଟା ବ୍ରିଜ ଉପରେ ସେ ସୀତାକାନ୍ତ ଯେନ୍ ଗୋରୁ ହେଲା ଯେ ବ୍ରିଜ ଉପରେ ଗଲୁ ରେ ବାବୁ, ହେଟା ଏଇଟା ପୁରୁଣା ବ୍ରିଜ, ସେତକି ତଳୁ ଯାଉଥିଲେ ଆଗ ଲୋକ। ମନ୍ଦିର ପାଖେ ଗୋଟେ ଗୋଶାଳା ଅଛେ, ସେ ଗୋଶାଳାରେ ହଜାର ହଜାର ଗାଈ ଅଛନ୍ ପୁରା, ଦେଖୁନ୍ ବହୁତ ସୁନ୍ଦର ଲାଗୁଥିଲେ ଯେତେବେଳେ ଗାଈମାନେ ସବୁ ଆସିଯାଇଥିଲେ। ଆମେ ଏବେ ପହଞ୍ଚି ଆଇଲୁ କୁମୁଡ଼ା ପାହାଡ଼। କୁମୁଡ଼ା ପାହାଡ଼ର ଗୋଟେ ଗୁମ୍ଫାରେ ହିଁ ଭଗବାନ ଶିବଙ୍କର ମନ୍ଦିର ଅଛେ, ଆଉ ସେ ଗୁମ୍ଫାଟା ବହୁତ ଥଣ୍ଡା ଲାଗ୍ସି, ଖରାଦିନେ ବି ଯେନ୍ତା ମେହସୁସ୍ ହେବା ବିଲକୁଲ ଗରମ ହିଁ ନି ହୁଏ ସେନ। ସେ ଗୁମ୍ଫା ଭିତରେ ହିଁ ସେନେ କିଚେନ୍ ଅଛେ, ସେନ ଷ୍ଟୋର୍ ରୁମ୍ ଅଛେ, ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ତ ମୋର ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ଏବେ ସବୁ ଦୋକାନ ହେଲା ନା, ଆଗରୁ ପୁରା ଖାଲି ଖାଲି ରହୁଥିଲା ଏଇ ପାହାଡ଼ ଏଇ ମନ୍ଦିର। ଏଇଟା ହେଲା ଦେଓବନ, ବହୁତ ପୁରୁଣା ବନ ସେଇଟା, ଆଉ ଇନ ଭଗବାନ ଶିବର ଲାଗି ଇନ ପାନି ନେଇକିରି ଭଗବାନଙ୍କୁ ଚଢ଼ାସନ୍, ଇନ ଗାଧବାର ଗୋଡ଼ ଧୋଇବାର ସବୁ କିଛି ମନା। ଆଉ ପଦ୍ମଫୁଲ ପୁରା ଭର୍ତ୍ତି ହେଇଛେ ବନ୍ଧେ ଦେଖୁନ୍, ସେନୁ ପଦ୍ମଫୁଲ ତୋଳୁଥିଲେ, ତ ଆମେ ଇନୁ ହିଁ ପଦ୍ମଫୁଲ ଘିନିଲୁ। ଗୋଡ଼ ଧୋଉଛ ବାପା? ଆମେ ଇନୁ ଭୋଗ ଘିନିଲୁ, ଆଉ ଏବେ ଆମେ ମନ୍ଦିର ଭିତରକେ ଯିମୁ। ଏଇଟା ଶ୍ରାବଣ ମାସ କି ନେଇ ସଭେ ଆସୁଛନ୍, ହେଥିଲେ କେତେ ଭିଡ଼। ହଁ ହଁ, ଟିଟଲାଗଡ଼ ଆମର ସାଙ୍ଗେ ପାର୍ଟିସିପେଟ କରିଥିଲ ନି ସୁପର ମମ୍ରେ, ମୋର ଗୋଟେ ସାଙ୍ଗେ ଦେଖିଲି ମୁଇଁ ଡିଭିଡି ସୁପର ମମ୍ ପ୍ରୋଗ୍ରାମରେ, ସେ ବି ଆମର ସାଙ୍ଗେ ପାର୍ଟିସିପେଟ କରିଥିଲେ, ଲଗଭଗ ଏକ ବରଷ ପରେ ଦେଖିଲୁ, ତ ବହୁତ ଖୁସି ଲାଗ୍ଲା। ଆଉ ଇଟା ହଉଛନ୍ ବି ଗୋଟେ ଶିବ ଭଗବାନ ଅଛନ୍ ଇନ, ତ ପହଲା ଆମେ ଇନ ପୂଜା କରିଦେଲୁ, ତାପରେ ଉପରକେ ଯିମା।
ଏଇଟା ଶ୍ରାବଣ ମାସ ଚାଲିଛେ ତ ସେଥିଲାଗି ମନ୍ଦିର ବି ବହୁତ ଭିଡ଼ ଅଛେ। ଆମେ ରବିବାର ଦିନ ଆସିଥିଲୁ, ସେଦିନ ବି କେତେ ଭିଡ଼ ଥିଲେ ଦେଖୁନ। ପଚାରି ଦେମା ନିକେ କେନ ଟିକେଟ୍ ହେସି କାଣା। ଜଳାଭିଷେକ ରୁଦ୍ରାଭିଷେକ ସେଦିନ ବି ସବୁ କରୁଥିଲେ, ବହୁତ ଦୂରିଆ ଦୂରିଆରୁ ଆସିଥିଲେ, ଆଉ ବହୁତ ଭିଡ଼ ଥିଲା ବି ସେଦିନ। ଇନ ଦେମୁ କା ଦେଖୁନ। ଇଟା କେନ୍ସି ସିମେଣ୍ଟର ଛାତ ନୁହେଁ, ଇଟା ହଉଛେ ପଥରର ଛାତ। ଇଟା ବହୁତ ବଡ଼ ପାହାଡ଼ ତଲେ ଗୋଟେ ଗୁମ୍ଫା ଅଛେ, ଆଉ ସେ ଗୁମ୍ଫା ଭିତରେ ହିଁ ଶିବ ମନ୍ଦିର ଅଛେ। ଆଉ ଏଇ ଗୁମ୍ଫା ଭିତରେ ହିଁ କିଚେନ୍ ଷ୍ଟୋର୍ ରୁମ୍, ଯେନ କି ଭଗବାନ ଲାଗି ଖାନା ବନାହେସି, ସେ କିଚେନ୍ ଅଛେ। ଆଉ ସେ କିଚେନ୍ରେ ବି ଖାନା ବନ୍ସି। ଆଉ ଟିଟଲାଗଡ଼ରେ ଯେତେ ଟେମ୍ପରେଚର୍ ଥିସି, ତାନୁ 10 ଡିଗ୍ରୀ କମ୍ ଏ ଗୁମ୍ଫା ଭିତରେ କମ୍ ଟେମ୍ପରେଚର୍ ଥିସି, ଆଉ ବହୁତ ଭଲ ଲାଗ୍ସି ଖରାଦିନେ। ଦେଖୁନ୍ ଇଟା ଷ୍ଟୋର୍ ରୁମ୍, ଆଉ ଭିତରକେ କିଚେନ୍ ଅଛେ ଯେନ ଖାନା ବନଉଛନ୍। ଦେଖୁନ୍ ଇନ ଭୋଗ ଲାଗି କେନ ଟିକେଟ୍ କରା ପଡ଼ବା କେ? ଭୋଗ ଲାଗି ଟିକେଟ୍ କେନେ କରା ପଡ଼ବା? ଆଗରୁ କହିଲେ ଯାଏ କେନ କହା ପଡ଼ବା? ଇ ମନ୍ଦିର ଶିବଲିଙ୍ଗଟା ସ୍ଥାପନା ଶିବଲିଙ୍ଗ ନୁହେଁ, ଏଇଟା ଲିଙ୍ଗ ଫୁଟା ଶିବଲିଙ୍ଗ ଆନ। ଆଉ ଇନ ପୁରା ଭକ୍ତିରେ ଆମେ ଯାହା ଭଗବାନକେ ମାଗମା ସେଟା ପୁରା ହେସି ବୋଲି ସମସ୍ତେ କହିସନ୍। ପାହାଡ଼ ଉପରେ ମା ରାମଚଣ୍ଡୀ ମନ୍ଦିର ଅଛେ, ତ ଯାଉଛେ ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍ ଇନୁ ପୁରା ଭିୟୁଟା ବହୁତ ସୁନ୍ଦର ଲାଗ୍ସି। ଏବେ ମୁଇଁ ଯାଉଛେ ପାହାଡ଼ ଉପରକେ, ଆପଣ ମୋର ସାଙ୍ଗେ ରହୁଁ, ମୁଇଁ ଆପଣମାନଙ୍କୁ ଦେଖାମି। ଉପରଟା ଏତ୍କି ସୁନ୍ଦର ଲାଗ୍ସି ନା, ଦେଖିବେ ଆପଣମାନେ। ସେଇଟା ରାମଚଣ୍ଡୀ ମନ୍ଦିର, ମୁଁ ଛୋଟ ବେଳେ ଦେଖିଥିଲି ସାଧବ ବୋହୁ, ବହୁତ ବର୍ଷ ପରେ ଏଇଟା ଦେଖୁଛେ। ଦେଖ ନିରେ ମୁଁ ସାଧବ ବୋହୁ ବୋଲଛେ, ସୂତା କଣେ ଆମେ ମସ୍ତ ଲାଗୁଛେ ଆମେ। ପାହାଡ଼ ଉପରେ ଗୋଟେ ରାମ ମନ୍ଦିର ବି ଅଛେ, ଦେଖୁନ୍। ମୁଇଁ ଆପଣମାନଙ୍କୁ ଭଗବାନ ଶ୍ରୀରାମଙ୍କୁ ବି ଦର୍ଶନ କରଉଛେ।
पहाड़ रो ऊपर गुटे बन अच्छे सेटा खरा दिने भी एंता ही पानी रहसि से पानी टा नि सुखे आ कुआं तीनटा अच्छे जेन कुआं रो पानी भी नि सुखे आमे तो जाई थिलु से कुआं निके लेकिन मुई से कुआं रो वीडियो बने नि पाली कारण मोर फोन रे चार्ज नि थाई आ वर्षा भी बहुत होतिला। पहाड़ रो ऊपर राम मंदिर भी अच्छे आ राम मंदिर रे समस्ते इटा थिले सब तास भी खेलु थिले देखुन सेटा टिके मुई वीडियो शूट कर दे छे। पहाड़ उपरू जेन आड़े देखो बहुत भल लगसी पूरा इनु आसबा के इच्छा ही नहीं लगू थी आईटा देखुन से पोखरी इनर पानी बहुत सफा मुई सेन पानी टिके खेलली मते बहुत भल लगला आउ पहाड़ उपरू मुई आपण मानकु देखामी टिटलागड़ दृश्य केते भल लगसी जे पूरा पूरा देखो चल आके रंधा पड़ा होचे तेल भी लगा होचे के भगवान के भोग लगे दी के आज जन हम को दबे एटा तेल रोटा धर माखन गला ধর বাবা রাখি দিয়া কেন ଏବେ ଭୋଗ ଲାଗି ହେଲାନ ଆମେ ସମସ୍ତେ ବି ଭୋଗ ଖାଉଛୁ ଭୋଗ ଖାଇବା ଲାଗି ବସିଲୁନ ଆଉ ଭୋଗ ବି ବହୁତ ଟେଷ୍ଟ ଲାଗ୍ଲା ଆଉ ଗୋଟେ କଥା ଜାଣିଛନ୍ ଇନ ଭୋଗ ନା ଫ୍ରିରେ ଦେସନ୍ ଇନ ମାନେ କେନ୍ସି ପଇସା ଦେବା କେମି ପଡ଼େ ଦେଖୁନ୍ ଦେଖୁନ୍ ମୁଁ ବାହାରୁ ଦେଖୁଛି ଆପଣମାନଙ୍କୁ ପୁରା ପାହାଡ଼ର ତଳେ ହିଁ ମନ୍ଦିର ଅଛି ଗୋଟେ ଗୁମ୍ଫାରେ ଏଇଟା ସେ ଶିବ ମନ୍ଦିର ଆପଣମାନେ ବାହାରୁ ବି ଟିକେ ଦେଖୁନ୍ ନାଇଁ ଜାନ ଇଏରେ ସେମାନେ ଥିବେ ନି ହେଟା ହେଟା କିଚେନ ହେଟା ଗୋଟେ କାଁ ସେ ଆୟ ବେଟା यही की ही हो पैन मिसे क्या का बच्चे पैन लोग पैन मिसा वो लोग कितना है बात पैन के मिसा वाला बेकार के साथ कितना लगा हाँ मोर वीडियो टा जदि आपण मन को भल लागला लाइक शेयर कमेंट करदे आउ सब्सक्राइब टे भी करदे बेल बटन भी दबे देवे ताकि मोर सब नुआ वीडियो आपन कर फोन रे नोटिफिकेशन पे आसी जीवा आमे इटा आसला बटे गुटे जंगल परिचित से ना आमे इटा कोडी भांगु छु देखु ओए
गाड़ी छाड़ी करी कड्डी भांगी जाइछ नी मिलला कड्डी।